ନୂଆଖାଇ ଜୁହାର। ଓଡ଼ିଶାର ଗଣପର୍ବ ପବିତ୍ର ନୂଆଖାଇର ଶୁଭାବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ନୂଆଖାଇ ଜୁହାର। ମନେପଡ଼େ ତୃଣମୂଳର କମଳ ମହାନ କବି ପଦ୍ମଶ୍ରୀ ହଳଧର ନାଗଙ୍କ ସେହି କ୍ଷୁଦ୍ର ପଙ୍କ୍ତି, ଜିଇଁଛୁ ବେଲକେ ଆସି ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋରଥି ବନ୍ଧା ହୋଇଥିମା ଗାଁ ଜାଗର ହେଇ ମେଟ୍। ଭାଦ୍ରବ ଶୁଳ୍କ ପଞ୍ଚମୀରେ ଏହି ମହାନ ପର୍ବ ମହାସମାରୋହରେ ଓଡ଼ିଆମାନେ ପାଳନ କରି ଆସୁଛନ୍ତି। ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ଏକ ନୈସର୍ଗିକ ଭାବ ପ୍ରତିଫଳିତ ମହାପର୍ବ ଭାବେ ପାଳନ କରାଯାଏ। ଆମ ଓଡ଼ିଶା ଯେହେତୁ ଏକ କୃଷି ପ୍ରଧାନ ରାଜ୍ୟ, ଯଦିଓ ଆଜି ଏହା ଭୟଙ୍କର ଭାବେ ରାଜନୈତିକ ଚକ୍ରାନ୍ତିଆ କୁବୁଦ୍ଧିରେ ପ୍ରଭାବିତ, ତେବେ ଓଡ଼ିଶାର ସମସ୍ତ ପର୍ବ କୃଷିକୁ ଉପଜୀବ୍ୟ କରେ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବା ପରେ ଶରତ ଋତୁ ଧରା ପୃଷ୍ଠରେ ଅବତରଣ କରେ। ଏହି ସମୟରେ ଚାଷ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ। ପରେ ସହଳ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇବାର କାର୍ଯ୍ୟ କରିଥାଏ। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ। ଏହାକୁ ଓଡ଼ିଆ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳରେ ନୂଆଖାଇ କୁହାଯାଏ। ନୂଆଖାଇ ପାଳନ ନିମନ୍ତେ ଆଗରୁ ଲଗନ ବା ତିଥି ନିର୍ଣ୍ଣୟ କରି ପୂଜା ଆଦି ସହ ଆରିସା ପିଠା ଭୋଗ କରାଯାଇଥାଏ। ସାମାଜିକ ଏକତା, ଜାତୀୟ ସଂହତି, ପାରିବାରିକ ସଂସ୍କୃତି ଯଥା ଯୌଥ ପାରିବାରିକ ସଂସ୍କୃତି, ନୂଆଖାଇ ସେଇଥିପାଇଁ ଏକ ଗଣପର୍ବ। ଗ୍ରାମ ବା ସହରର ପଡ଼ା ଅଞ୍ଚଳରେ ନୂଆଖାଇ ଦିନ ନବାନ୍ନ ଦେଇ ପୂଜାବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାନ୍ନ ଭୋଗ ଗ୍ରହଣ କରନ୍ତି। ତାହା ଖାଇସାରି ପରିବାରର ସମସ୍ତ ବ୍ୟକ୍ତି ନିଜର ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବା ସହ ଆଶୀର୍ବାଦ ଗ୍ରହଣ କରନ୍ତି। ପରେ ପିଠାପଣା ସହ ନବାନ୍ନ ଭୋଜି ଖାଇ ଗ୍ରାମ ବା ପଡ଼ୋଶୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଭେଟି ପ୍ରଣାମ କରିଥାନ୍ତି। ଏହି ସମୟରେ ଗ୍ରାମ ବା ପଡ଼ାର ଲୋକମାନେ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବ ଭୁଲିଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ଏହି ସମୟରେ ସମାଧାନ ହୋଇଥାଏ। ସମସ୍ତେ ପୁଣି ଏକଜୁଟ ରହନ୍ତି, ଯାହା ନୂଆଖାଇ ପର୍ବର ଏକ ସର୍ବାନ୍ତକରଣରେ ସ୍ୱତନ୍ତ୍ର ବିଶେଷତା। ପୁରାତନ କାଳରୁ ନବାନ୍ନ ସମୟରେ ପରିବାରର ସମସ୍ତେ ଏକାଠି ନବାନ୍ନ ଗ୍ରହଣ କରିବାର ପରମ୍ପରା ଥିଲା। ତେଣୁ ନବାନ୍ନ ଆଗରୁ ଯେ ଯେଉଁଠି ରହୁଥିଲେ ମଧ୍ୟ ନବାନ୍ନ ସମୟ ଆଗରୁ ନିଜର ପୈତୃକ ଗୃହକୁ ଆସୁଥିଲେ। ଆଗକାଳରେ ପୁଅ ଝିଅମାନେ ପ୍ରାୟତଃ ବେଶୀ ଦୂରରେ ରହୁନଥିବାରୁ ଏହା ସମ୍ଭବ ହୋଇପାରୁଥିଲା। କିନ୍ତୁ ଏବେ ଯୁଗର ପରିବର୍ତ୍ତନ ସହ ଅନେକ ଘରେ ପୁଅ ବୋହୂ ଝିଅମାନେ ବହୁ ଦୂର ଦୂରାନ୍ତରରେ ନିଜର ଜୀବିକାସ୍ଥଳୀରେ ରହିଥାନ୍ତି। ତେଣୁ ଅନେକ କ୍ଷେତ୍ରରେ ନବାନ୍ନ ସମୟରେ ସେମାନେ ପୈତୃକ ଗ୍ରାମ ବା ଗୃହକୁ ଆସିବା ସମ୍ଭବ ହୋଇନଥାଏ। ତେଣୁ ଏକ ପରମ୍ପରା ଅନୁସାରେ ସେହି କ୍ଷେତ୍ରରେ ସେହି ପରିବାର ଦଶହରାର ଅଷ୍ଟମୀ ତିଥିରେ ନବାନ୍ନ ଯଥାରୀତି ପାଳନ କରନ୍ତି। ଆଗକାଳରେ ରାଜାମାନେ ନିଜ ରାଜ୍ୟର ଇଷ୍ଟଦେବୀଙ୍କ ନାମ ଅନୁସାରେ ନୂଆ ଖାଇବାର ଲଗ୍ନ ଧାର୍ଯ୍ୟ କରି ଭିନ୍ନ ଭିନ୍ନ ଦିନ ନୂଆ ଖାଉଥିଲେ। ରାଜରାଜୁଡ଼ା ଶାସନ ପରେ ମଧ୍ୟ ରାଜାଙ୍କ ଇଷ୍ଟଦେବୀଙ୍କ ନାମ ଅନୁସାରେ ପଣ୍ଡିତମାନେ ନବାନ୍ନ ଭକ୍ଷଣ ତିଥି ବାହାର କରୁଥିଲେ। ତେଣୁ 1991 ମସିହା ପର୍ଯ୍ୟନ୍ତ ନୂଆଖାଇ ପର୍ବ ପ୍ରତ୍ୟେକ ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ପାଳିତ ନ ହୋଇ ଭାଦ୍ରବ ଶୁକ୍ଳପକ୍ଷର ଯେକୌଣସି ଏକ ତିଥିରେ ପାଳିତ ହେଉଥିଲା। 1990 ମସିହାରେ ଏ ସମ୍ପର୍କରେ ଏକ ବିସ୍ତୃତ ପ୍ରାମାଣିକ ବିବରଣୀ ସଂଯୁକ୍ତ କରି ଏକ ଆକୁଳ ଆବେଦନପତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବାସଭବନରେ ଭେଟି ଗୋଟିଏ ଦିନ, ବିଶେଷ କରି ଭାଦ୍ରବ ଶୁଳ୍କ ପଞ୍ଚମୀ ଠିକ୍ ଗଣେଶ ପୂଜା ବାସି ଦିନ ପାଳନ ପାଇଁ ସରକାର ଛୁଟି ଘୋଷଣା କରିବାର ନିଷ୍ପତ୍ତି ନେବାକୁ ଦାବିପତ୍ର ଆମେ ଦେଲୁ। ସେ ଚିରାଚରିତ ଢଙ୍ଗରେ କହିଲେ, you bloody always creating problem. ତାଙ୍କ ପାଖରେ ତତ୍କାଳୀନ ରାଜସ୍ୱ ବିଭାଗର ମନ୍ତ୍ରୀ ପରମ ସମ୍ମାନନୀୟ ସୁରେନ୍ଦ୍ରନାଥ ନାୟକ ବସିଥିଲେ। ସେ କହିଲେ, ସାର୍, ସିଏ କେବେ ନିଜ ପାଇଁ କହିନଥାଏ। ବିଜୁବାବୁ ଆମର ସେଇ ଆବେଦନପତ୍ରକୁ ସୁରେନ୍ଦ୍ରନାଥ ନାୟକଙ୍କୁ ଧରାଇଦେଲେ। ସେ ତାହା ପଢ଼ି କହିଲେ, ପ୍ରଦ୍ୟୁମ୍ନ ଠିକ୍ କଥା କହୁଛି। ବିଜୁବାବୁ କହିଲେ, ଓକେ, ମୁଁ କହୁଛି ଏଇଟା ହେବ। ଠିକ୍ ଏହି ସମୟରେ ପ୍ୟାରୀମୋହନ ମହାପାତ୍ର କହିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରତିବାଦ ହେବ। ବିଜୁବାବୁ କହିଲେ, what nonsense, what ପ୍ରତିବାଦ, ଦେ ଅଲ୍ will welcome. ମାସକ ପରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସାରା ଓଡ଼ିଶାରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ କରାଯିବା ପାଇଁ ଘୋଷଣା କରି ସାରା ଓଡ଼ିଶା ସରକାର ଛୁଟି କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଏହି ପଦକ୍ଷେପକୁ ପଶ୍ଚିମ ଓଡ଼ିଶାର ସବୁ ମହଲରେ ଚିନ୍ତା କରାଯାଇ ସର୍ବସମ୍ମତକ୍ରମେ ଗଣେଶ ପୂଜାର ପରଦିନ ଅର୍ଥାତ୍ ଋଷି ପଞ୍ଚମୀ ଦିନଟି ସ୍ଥିର କରାଗଲା। ସେହି ବର୍ଷଠାରୁ ପ୍ରତ୍ୟେକ ବର୍ଷ ପଶ୍ଚିମାଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ତିଥି ଅନୁସାରେ ପାଳିତ ହୋଇ ଆସୁଛି। ଏହି ଅବସରରେ ଯୁବ ସାରସ୍ୱତ ସାଧକ ସାତ୍ତ୍ୱିକ ବହିଦାରଙ୍କ ଅତ୍ୟନ୍ତ ଉପାଦେୟ ଆଲେଖ୍ୟ ନିମନ୍ତେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ପୁନଃ ନୂଆଖାଇ ଜୁହାର, ଅଭିନନ୍ଦନ, ଅଭିବାଦନାନ୍ତେ। ବନ୍ଦେ ଉତ୍କଳ ଜନନୀ।